ଇୟର ହ୍ୟାପି ନ୍ୟୁ ଇୟର। ଆଜି ବଜି ହେଉଛି, ଦେଖିବା ଚାଲନ୍ତୁ। ବଢ଼ିଆ ବଢ଼ିଆ ହେଉଛି, କେତେ ବଢ଼ିଆ ସୁନ୍ଦର ଲାଗୁଛି। ଦେଖିଲେ ଆପଣମାନେ କେତେ ଛାଡ଼ା ସମସ୍ତେ ଲୋକମାନେ ଅଛନ୍ତି, ସବୁ ହେଉଛି ଦାଦି। ଆପଣମାନେ ଚାଲନ୍ତୁ ଦେଖିବେ, ବଢ଼ିଆ ବର୍ଷା ହେଉଛି। କୁନି ବେବିର ମାମା ମୁଁ ଡ୍ୟାନ୍ସ କରୁଛି, ଆଉ କୁନି ବେବି ବସିଛି ଖେଳିବା ପାଇଁ। ତା ମାମା ଖାଇବ, ଆଉ ସାଇ ଭାଇ ବାବୁ ଭାଇ ଅଛନ୍ତି, ଆଉ ସାଇ ଭାଇ ମାମା ଅଛି, ଆଉ ରୋଷେଇ ହେଉଛି, ଆଉ ପରିବା କଟା ହେଉଛି, ସବୁ ହେଉଛି। ଆପଣମାନେ ଜାଣିଲେ ଚାଲନ୍ତୁ। ଅଙ୍କଲ ରୋଷେଇ କରୁଛନ୍ତି, ଆଣ୍ଟି ରୋଷେଇ କରୁଛନ୍ତି, ଚାଲନ୍ତୁ ମୋ ସାଙ୍ଗରେ ମିଶିକି ଖାଇବେ। କୋବି ଆଳୁ ଡାଲମା, ପିଆଜ, ଟମାଟୋ, ଆଣ୍ଟି ଖାଉଛନ୍ତି। ଦେଖନ୍ତୁ ନିଜର ମାମା, ନିଜର ପାପା। ମୁଁ ଡ୍ୟାନ୍ସ କରୁଛି, ଦେଖନ୍ତୁ। जो खाना नहीं चाहिए वही खा सिंगारे तो सर दर्द का। ଛାଡ଼ିଗଲେ ଖାଇବା ପିଇବା ଏବେ ଚାଟ ହବ, ପାଠ ଖାଇବା। ତମେ ଆଗେ ଭାତ ଦେଇଦେଲ। ହ୍ୟାପି ନ୍ୟୁ ଇୟର। ମୁଁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୁଁ ରହୁଛି, ବାଏ।